ମଧୁମିତାଙ୍କ ମହନୀୟତା କରୋନା ବିପତ୍ତିରେ କଥାରେ ନୁହେଁ ବରଂ କାମ କରି ଦେଖାଇଛନ୍ତି ବାସୁଦେବପୁର ଥାନା ଆଇଆଇସି ମଧୁମିତା ମହାନ୍ତି ନିହାତି ଗରିବଙ୍କ ନିକଟରେ ପହଞ୍ଚିଛନ୍ତି ମଧୁମିତା ବାଣ୍ଟିଛନ୍ତି ଚୂଡ଼ା ଚାଉଳ ଦୁଃଖ ଓ ଅସହାୟଙ୍କ ମୁହଁରେ ଦେଇଛନ୍ତି ଦାନା ଯାହାକୁ ନେଇ ପୁରା ଅଞ୍ଚଳରେ ମଧୁମିତାଙ୍କୁ ନେଇ ଭୁରି ଭୁରି ପ୍ରଶଂସା ଆମ ଆଇଆଇସି ଜଣେ ଲେଡିଜ ହୋଇ ମଧ୍ୟ ଆସିଲା ପାଖରୁ ସେ ବାସୁଦେବପୁରରେ ଏକ ରକମ ଲ ଆଣ୍ଡ ଅର୍ଡର୍ ସିଚୁଏସନ୍ କଣ୍ଟ୍ରୋଲରେ ରହିଛି ଦ୍ୱିତୀୟତଃ କରୋନା ସମୟରେ କୌଣସି ଜିନିଷକୁ ଖାତିର ନକରି ସେ ସବୁ ସମୟରେ ପ୍ରାୟ ଦିନ ଦୁଃଖୀ ମାନେ ମାନସିକ ବିକୃତ ମହିଳା ଏମିତି ଲୋକମାନଙ୍କ ସହ ମାନଙ୍କୁ ସେ ସହାୟତା ଦେବା ସହିତ ମାନେ ଇରମ ଏବଂ ପାଖାପାଖି ପଞ୍ଚାୟତରେ ସେ ପଏଣ୍ଟ ଆଉଟ୍ କରିକି ଯେଉଁମାନେ ପ୍ରକୃତରେ ନିଡ଼ି ଲୋକ ସେମାନଙ୍କୁ ଯାଇକି ମାନେ ଶୁଖିଲା ଖାଦ୍ୟ ମଧ୍ୟ ବାଣ୍ଟିଛନ୍ତି ତାଙ୍କର ଏପରି କାର୍ଯ୍ୟକୁ ବାସୁଦେବପୁର ଲୋକ ହିସାବରେ ତଥା ଗଣତାନ୍ତ୍ରିକ ମହିଳା ସମିତିର ସମ୍ପାଦିକା ହିସାବରେ ମୁଁ ଭୁରି ଭୁରି ପ୍ରଶଂସା କରୁଛି କର୍ତ୍ତବ୍ୟରେ ସବୁବେଳେ ଯିଏ ପ୍ରାଧାନ୍ୟ ଦେଉଥିବା ଜଣେ ମହିଳା ଥାନା ଅଧିକାରିଣୀ ଏ ରାଜ୍ୟ ପୋଲିସ ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ ସାଜିଛନ୍ତି ସଙ୍କଟ ସମୟରେ ଗରିବ ଲୋକମାନଙ୍କ ପାଖରେ ରାହାର ପହଞ୍ଚାଇବା ଏହା ଏକ ନିଶ୍ଚିତ ଭାବରେ ମହନୀୟତା କାର୍ଯ୍ୟ ଏ କାର୍ଯ୍ୟକୁ ଅଞ୍ଚଳବାସୀ ଏବଂ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି ଲକଡାଉନରେ ବି ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହ ନିଜ ଖର୍ଚ୍ଚରେ ଗରିବଙ୍କ ନିକଟରେ ପହଞ୍ଚିଛନ୍ତି ମଧୁମିତା ଡ୍ୟୁଟି ସମୟ ପରେ ପରିବାରକୁ ପଛ କରି ଅସହାୟଙ୍କୁ ସମୟ ଦେଉଛନ୍ତି ମଧୁମିତା କରୋନା ମହାମାରୀକୁ ଡରି କିଏ ଘରେ ରହୁଥିବା ବେଳେ ଦୁଃଖୀ ଦରିଦ୍ରଙ୍କୁ ନିଜର ପରିବାର ଭାବି ସେମାନଙ୍କ ସେବାରେ ମଧୁମିତା କେବଳ ମଣିଷ ନୁହନ୍ତି ବୁଲା ଗାଈ ଗୋରୁଙ୍କ ପାଇଁ ବି ସାହାରା ହୋଇଛନ୍ତି ସେ ଯେଉଁଥିପାଇଁ ମଧୁମିତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ମିଳୁଛି ସ୍ୱୀକୃତି ବାସୁଦେବପୁରରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ ଦାର୍ଗା ଷ୍ଟାଡିୟମ